ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପଦାରେ ପଡ଼ିଛି କଲେଜ ନିର୍ଦ୍ଦେଶକଙ୍କର ସେକ୍ସ ନିଶା। କଲେଜ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ସ୍ତ୍ରୀ ଥାଉ ଥାଉ କଲେଜର ଯୁବତୀଙ୍କୁ ଘରକୁ ଆଣିକି ସ୍ତ୍ରୀ ସାମ୍ନାରେ କରୁଥିଲେ ଅମାନବୀୟ କାମ। ବିରୋଧ କରିବାରୁ ସ୍ତ୍ରୀକୁ ମିଳୁଥିଲା ଧମକ। ସ୍ତ୍ରୀଙ୍କୁ ମଧ୍ୟ ତାଙ୍କ ସାଙ୍ଗସାଥୀଙ୍କୁ ଘରକୁ ଡାକି ତାଙ୍କ ସହ ମଧ୍ୟ ବହୁତ କିଛି ଖରାପ କାମ କରାଇବା ନେଇ କରୁଥିଲେ ବାଧ୍ୟ। ସ୍ତ୍ରୀଙ୍କୁ ହତ୍ୟା ଧମକ ଦେଇ ପ୍ରେମିକାକୁ ମଧ୍ୟ ଘରେ ଲୁଚାଇ ରଖି ସ୍ତ୍ରୀଙ୍କ ସାମ୍ନାରେ କରୁଥିଲେ ଅମାନବୀୟ କାମ। ନିର୍ଦ୍ଦେଶକଙ୍କୁ ସେକ୍ସରେ ଏତେ ନିଶା ଚଢ଼ିଯାଇଥିଲା ଯେ ବିରୋଧ କରିବାରୁ ପ୍ରେମିକାଙ୍କ ସହ ମିଶି ସ୍ତ୍ରୀଙ୍କୁ କିରାସିନ୍ ଢାଳି ହତ୍ୟା ଉଦ୍ୟମ କରିବାକୁ ମଧ୍ୟ ପଛାଇନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଦୁବୁଲାବେଡ଼ା ଗ୍ରାମରେ। 2018 ମସିହାରେ ବୈଦିକ ରୀତିନୀତିରେ ସାନହାନ୍ତା ବେଡ଼ା ଗ୍ରାମର ପୁଷ୍ପ ମହାନ୍ତକୁ ବିବାହ କରିଥିଲେ ରାଇରଙ୍ଗପୁରର ପ୍ରତିଷ୍ଠିତ ଟେକ୍ନୋୱାର୍ଲ୍ଡ ଆବାସିକ ମହାବିଦ୍ୟାଳୟର ନିର୍ଦ୍ଦେଶକ ଉମାକାନ୍ତ ମହାନ୍ତ। ପ୍ରଥମ କିଛି ମାସ ହସଖୁସିରେ କଟିଥିଲା ବେଳେ ବିବାହର କିଛି ମାସ ପରେ ହିଁ ସ୍ତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ସ୍ତ୍ରୀ ବିରୋଧ କରିବାରୁ ତାଙ୍କ ଗୋଡ଼ ହାତ ବାନ୍ଧି ମାଡ଼ ମାରି ଭ୍ରୂଣ ମଧ୍ୟ ନଷ୍ଟ କରିଦେଇଥିଲେ ନିର୍ଦ୍ଦେଶକ ଉମାକାନ୍ତ। କିନ୍ତୁ ଗତକାଲି ପୁଷ୍ପା ରୋଷେଇ ଗୃହରେ ଥିଲାବେଳେ ତାଙ୍କ ସ୍ୱାମୀ ଓ ପ୍ରେମିକା ଜଣକ ତାଙ୍କ ଦେହରେ କିରାସିନ୍ ଢାଳି ମାରିଦେବାକୁ ଚେଷ୍ଟା କରିଥିଲେ। ତେବେ ପୁଷ୍ପାଙ୍କ ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ଘରକୁ ପଶିଆସି ପୁଷ୍ପାଙ୍କୁ ଉଦ୍ଧାର କରିଥିଲେ। ଭୟରେ ସ୍ୱାମୀ ଓ ପ୍ରେମିକା ଏକ ରୁମ୍ରେ ପଶିଯାଇଥିଲା ବେଳେ ସେଠାରେ ଚାପା ଉତ୍ତେଜନା ଲାଗି ରହିଥିଲା। ସ୍ତ୍ରୀ ଥାଉ ଥାଉ ଘରେ ପ୍ରେମିକାଙ୍କୁ ଲୁଚାଇ ରଖି ସ୍ତ୍ରୀଙ୍କୁ ହତ୍ୟା କରିବା ଘଟଣାକୁ ନିନ୍ଦା କରି ଲୋକେ ନିର୍ଦ୍ଦେଶକଙ୍କୁ ଠେଲାପେଲା ଓ ମାଡ଼ ମଧ୍ୟ ମାରିଥିଲେ। ସ୍ତ୍ରୀଙ୍କୁ ହତ୍ୟା ଅଭିଯୋଗ ପରେ ଟାଉନ ଥାନା ପୋଲିସ ସ୍ୱାମୀ ଉମାକାନ୍ତ ମହାନ୍ତ ଓ ପ୍ରେମିକା ପୂଜାରାଣୀ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଘୃଣ୍ୟ କାମ। କଲେଜର ନିର୍ଦ୍ଦେଶକ ଯେଉଁମାନେ କଲେଜକୁ ପାଠ ପଢ଼ାଉଛନ୍ତି ଛୁଆ ଯେଠି ଗଢ଼ି ତୋଳିବା ତାଙ୍କର ଦାୟିତ୍ୱ, ସେଠି ଯଦି ଯିଏ ନିର୍ଦ୍ଦେଶକ ସିଏ ଯଦି ଏମିତି କାମ କରିବ ପିଲା ହେଠୁ କ'ଣ ଶିଖିବେ, ସମାଜ ପାଇଁ ଏଇଟା କ'ଣ ରହିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇ ଯେଉଁ ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ କ'ଣ ଦଣ୍ଡ ଦେବା ଦରକାର ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।